କଥାରେ ଅଛି, ଯେଉଁ ଦେଶ ଯିବା ସେ ଫଳ ଖାଇବା। ପୁରୀ ଜିଲ୍ଲା ସମୁଦ୍ର ଉପକୂଳରେ ଅବସ୍ଥିତ ଯୋଗୁଁ ଏଠି ନଡ଼ିଆ ଗଛ ଅଧିକ ଓ ଭଲ ଫଳିଥାଏ। ସେଥିପାଇଁ ପୁରୀ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପଇଡ଼। ରାସ୍ତାରେ ଯାଉଥିବା ବେଳେ ଡହ ଡହ ଖରା ଅସହ୍ୟ ହେଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ପଇଡ଼ଚାଳିରୁ ତାଜା ପଇଡ଼ ପିଇ ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଲାଭ କରୁଛନ୍ତି ଯାତ୍ରୀ। ପୁରୀ ଆସି ଯଦି ପଇଡ଼ ନ ପିଇବା ତେବେ କିଛି ଉଣା ରହିଗଲା ଭଳି ଲାଗେ ବୋଲି ଟିଭି କଳାକାର ସୋନୁ ପିପିଲି ଦାଣ୍ଡ ମୁକୁନ୍ଦପୁରଠାରେ ପଇଡ଼ ପିଉଥିବା ବେଳେ ଅନୁଭୂତି ବଖାଣିଛନ୍ତି ଏବଂ ବିଶେଷ କରି ପଇଡ଼ ଦୋକାନୀକୁ ପ୍ରଶଂସା କରିବା ସହ ନିଆରା ସ୍ୱେଚ୍ଛାସେବୀର ଆଖ୍ୟା ଦେଇଛନ୍ତି। ସେହିପରି ଯାଜପୁରରୁ ପୁରୀ ଯାଉଥିବା କିଛି ଯାତ୍ରୀ ମଧ୍ୟ ପୁରୀ ଆସିବା ବେଳେ ସର୍ବଦା ପଇଡ଼ ପିଇଥାନ୍ତି, କାରଣ ପଇଡ଼ ହେଉଛି ସମ୍ପୂର୍ଣ୍ଣ ପ୍ରାକୃତିକ। ଡାକ୍ତର ମଧ୍ୟ ରୋଗୀକୁ ପଇଡ଼ ପିଇବାକୁ ପରାମର୍ଶ ଦିଅନ୍ତି। ତେବେ ଆମେ ଯେତେବେଳେ ପୁରୀ ଆସୁ ସବୁବେଳେ ଏହି ରାସ୍ତା ପାର୍ଶ୍ୱରୁ ପଇଡ଼ ପିଇ ଆନନ୍ଦ ଅନୁଭବ କରିଥାଉ ବୋଲି କହିଛନ୍ତି। ଭାଇଙ୍କ ସହିତ ଦେଖା ହେଲା ପୁରୀ ଯିବା ବାଟରେ ପଇଡ଼ ଦୋକାନ ପାଖରେ, ତ ସବୁବେଳେ ଜଗନ୍ନାଥଙ୍କ କତିକି ଗଲେ ଜଗନ୍ନାଥଙ୍କ ସହିତ ନଡ଼ିଆର ସମ୍ପର୍କ ଦାସିଆ ବାବୁରି ପାଖରୁ ଆପଣ ଜାଣିଥିବେ। ଦୋଳଯାତ୍ରା ଆଗରେ ପଇଡ଼ ଜଗନ୍ନାଥ ମାନେ ରାଧାକୃଷ୍ଣଙ୍କୁ ଭୋଗ ସମର୍ପଣ କରାଯାଏ, ଆପଣମାନେ ଜାଣିଥିବେ। ଦେଶୀ ଜିନିଷ ଆଉ ଆକୁ ଖାଇବା ଦରକାର, ପଇଡ଼ ରସ ପିଇବା ଦରକାର, ପେଟ ଥଣ୍ଡା ହେବ, ଆଖୁ ରସ ପଇଡ଼ ରସ। କିନ୍ତୁ ମନରେ ଗୋଟେ କଥା ଆସେ, ପେପରରେ ବାହାରେ ଟିଭିରେ ଲେଖା ହୁଏ ଯେ ଅଂଶୁଘାତ ହେବନି, ପଇଡ଼ ପାଣି ପିଅନ୍ତୁ, ଆଖୁ ରସ ପିଅନ୍ତୁ। କିନ୍ତୁ ସବୁବେଳେ ଗୋଟେ କଥା ଭାବନ୍ତୁ ଯେ ଆମକୁ ଏଇ ଜିନିଷଟା ଯୋଗାଉଛନ୍ତି ଯେଉଁ ଭାଇ ପଛପଟେ ଅଛନ୍ତି, ସେ ତାଙ୍କର ଭଳିଆ ବହୁତ ଜଣ ଭାଇ ଅଛନ୍ତି, ସେମାନେ କିନ୍ତୁ ଦିନ ଖରାରେ ରହିକି ଆମକୁ ମାନେ ଆଖୁ ରସ ପଇଡ଼ ରସ ଦିଅନ୍ତି। ତେଣୁକରି ସେମାନେ ବି ଜଣେ ଜଣେ ସ୍ୱେଚ୍ଛାସେବୀ, ଆଉ ତାଙ୍କ ପାଇଁ ବି ମହନୀୟତା ଦେଖିବା ଦରକାର। କାରଣ ଆକୁ ଗଛରୁ ତୋଳିକି ଆଣିବା, ଠିଆ ହେବା, ରୋଜଗାର ଆଜ୍ଞା ସବୁଠି ଅଛି, ଆଜି ବିକ୍ରି ଅଛି କାଲି ନହେବ। କିନ୍ତୁ ସେ ଯେଉଁ ପଇଡ଼ ପାଣିଟା ଆମେ ପିଇ ଦେଇ ପଳାଉଛେ, ପେଟ ଥଣ୍ଡା ହେଇଯାଉଛି, ଭାଇଙ୍କ ପରିଶ୍ରମଟାକୁ ବି ଟିକେ ଆମେ ମନକୁ ନେବା ଦରକାର। ଆଉ ପୁରୀ ବୁଲିବାକୁ ଗଲାବେଳେ ତ ଆମର ଗୋଟେ ଅଭ୍ୟାସ, ଆମର ଗୋଟେ ଏଇଟା ଗୋଟେ ନିଆରା ମଜା, ଆମର ପଇଡ଼ ପିଇବା। ପୁରୀ ଗଲେ କେବେ ପଇଡ଼ଟାକୁ ଆମେ ନ ପିଇକରି ପୁରୀ ଜଗନ୍ନାଥ ଧାମକୁ ଆମେ ଜୀବନ ଯାଇନୁ। ତେଣୁ ଆଉ ଏଇ ଯେଉଁ ଖରା ଝାଞ୍ଜି ହେଉଛି, ଏ ଖରା ଝାଞ୍ଜିରେ ତ ସୁସ୍ଥା ମେଣ୍ଟିବା ପାଇଁ ଆମେ ଗୋଟେ ପଇଡ଼ ସମସ୍ତେ ପରିବାର ସହ ଗୋଟେ ପିଇକିରି ତା'ର ଗୋଟେ ମଜା ନେଉଛୁ। ପଇଡ଼ ଗୋଟେ ତ 40 ଟଙ୍କା ନେ କହୁଥିଲେ, 100 ଟଙ୍କା 3 ନେଖେ ପଇଡ଼ ଦେଇଛନ୍ତି ଆଉ 3। କେତେ ଶାନ୍ତି ଲାଗୁଛି ପଇଡ଼ ପିଇଲେ? ନାଇଁ, ପଇଡ଼ ପିଇଲେ ତ ତା'ର ଶାନ୍ତି ହେଉଛି ସବୁଠୁ ଅଲଗା। ଯେତେ ଥଣ୍ଡା ପିଇଲେ କି ବିଭିନ୍ନ ପ୍ରକାର ଯେଉଁ କୋଲ୍ଡ ଡ୍ରିଙ୍କସ ଆସୁଛି ତାକୁ ପିଇଲେ ତ ସେଥିରେ ତୃଷ୍ଣାଟା ମେଣ୍ଟିବନି, କିନ୍ତୁ ପଇଡ଼ଟା ପିଇଲେ ଗୋଟେ ଭଲ ଲାଗେ ପିଇବା ପାଇଁ ଏବଂ ଭଲ ଲାଗୁଛି ପିଲାକୁ। ଥଣ୍ଡା ପାନୀୟ ହିସାବରେ ଦେଖିବାକୁ ଗଲେ ଆମର ପଇଡ଼ ପାଣି ହେଉଛି ଗୋଟେ ପ୍ରାକୃତିକ ଜିନିଷ ଯେଉଁଟାକି ମେଡିକେଟେଡ଼, ତାକୁ ପିଇଲେ ଆମେ ରୋଗୀ ଲୋକମାନେ ବେଶୀ ପ୍ରିଫର କରନ୍ତି ଏଇଟା ପିଇବା ପାଇଁ। ରୋଗୀ ଡକ୍ଟର ବି ପ୍ରେସ୍କ୍ରାଇବ୍ କରନ୍ତି କି ମାନେ ପଇଡ଼ ପାଣି ପିଇବା ପାଇଁ। ବାକି କୋଲ୍ଡ ଡ୍ରିଙ୍କ ଯେଉଁଟାକି ଏଇଟା ରାସାୟନିକ ଜିନିଷ, ଏଇଟା ଆମେ ଯେତିକି ତା ପଇସା ଦେଇକି ତ ପିଇବା, କିନ୍ତୁ ରୋଗ କିଣିବା ମାନେ ସାଇଡ଼୍ ଇଫେକ୍ଟ ତା'ର ବହୁତ ରାସାୟନିକ ଜିନିଷ, ତା ଦେହରେ ବହୁତ ପ୍ରକାର ଆଜିକାଲି ଯାହା ହେଲାଣି, ତ ସେଗୁଡ଼ା ପିଇକି ରୋଗ କିଣିବା। ସେପଟେ ପଇଡ଼ ଦୋକାନୀ କୁହନ୍ତି, ଗତ 15 ବର୍ଷ ଧରି ପଇଡ଼ ବିକ୍ରି କରି ପରିବାର ଚଳୁଛି। ପୂର୍ବରୁ ରାଜଧାନୀ ଯାଇ ବୁଲି ବୁଲି ପଇଡ଼ ବିକି ଭଲ 2 ପଇସା ରୋଜଗାର ହୁଏ, ହେଲେ BMCର କଟକଣା ଯୋଗୁଁ ଆଉ ଭୁବନେଶ୍ୱର ଯାଉନାହିଁ। ନିଜ ଗାଁ ଦେଇ ଯାଇଥିବା ରାଜରାସ୍ତା ପାର୍ଶ୍ୱରେ ତାଜା ପଇଡ଼ର ପସରା ଖୋଲିଛୁ। କିଣା ଅଧିକ ଯୋଗୁଁ ପଇଡ଼ ଗୋଟାକୁ 35 ଟଙ୍କା କିମ୍ବା 40 ଟଙ୍କାରେ ବିକ୍ରି କରିବାକୁ ପଡ଼ୁଛି। ତଥାପି ଗ୍ରାହକମାନଙ୍କୁ ଶାନ୍ତି କରି 2 ପଇସା ରୋଜଗାର କରି 5 ପ୍ରାଣୀ କୁଟୁମ୍ବ ପୋଷି ଚଳୁଛି ବୋଲି କହିଛନ୍ତି ପଇଡ଼ ଦୋକାନୀ। ଆଜ୍ଞା, 14-15 ସାଲ ପଇଡ଼ ବିକିଲାଣି। ଆଗରୁ ଆଜ୍ଞା ଭୁବନେଶ୍ୱରରେ ବିକୁଥିଲି, ଏବେ ଏ ରାଜପଥରେ ବସି ବିକ୍ରି କରୁଛି। ଆଜ୍ଞା, ଦାନ ମକୁରୁ ଆଜ୍ଞା ଆଜ୍ଞା ଏଇ ପଇଡ଼ ବେପାର କରି ପରିବାର ଚଳୁଛି, ବାପା ମାଆଙ୍କୁ ଏଇ ପଇଡ଼ ବିକ୍ରି ଚଳଉଛି ଆଜ୍ଞା। ଆଉ ବେପାର ଆଜ୍ଞା 14 ବର୍ଷ ଅନୁସାର କଲାଣି ଆଜ୍ଞା। ଆଉ ଏଇନା ଭୁବନେଶ୍ୱର ଯାଉନି, ମ୍ୟୁନିସିପାଲିଟି ମାନେ ହଇରାଣ କଲେ, ଏ ରାଜପଥରେ ଆସି ବିକ୍ରି କରୁଛି ଘର ପାଖରେ ଆଜ୍ଞା। ଆଉ ସେତେବେଳେ ଏଇନା ପଇଡ଼ ବର୍ଷା ଦିନ କମ୍ ରେଟ୍ ପଡ଼େ ବୋଲି ଏଇନା ଅଧିକା ରେଟ୍ ପଇଡ଼ କିଣା ହେଉଛି, ଅଧିକା ରେଟ୍ ବିକ୍ରି କରାଯାଉଛି ଆଜ୍ଞା। ଆଜ୍ଞା, ପରିବାର ସେ ସମସ୍ତେ ଯେତେବେଳେ ଗ୍ରାହକ ଆସନ୍ତି ପିଇକି ମନ ଶାନ୍ତିରେ ଯାଆନ୍ତି ଆଜ୍ଞା, ପଇସା ଦିଅନ୍ତି, ଭଲ ଜିନିଷ ବି କହନ୍ତି, ଭଲ ଜିନିଷ ବାହାରୁ ମାଲ ମାଲ ଆସୁଛି, ବଡ଼ ବଡ଼ ଜିନିଷ ଯଦି ପଇସା ଅଧିକା କେମିତି କିଣା ହେଉଛି ସେ ଅନୁଯାୟୀ ବିକ୍ରି କରାଯାଉଛି ଆଜ୍ଞା। ତେବେ ଏହି ଅଞ୍ଚଳ ଉଷ୍ମ ଓ ଆର୍ଦ୍ର ଜଳବାୟୁ ଅଞ୍ଚଳ ହୋଇଥିବା ଯୋଗୁଁ ପଇଡ଼ ଗଛ ପାଇଁ ଅନୁକୂଳ। ଯଦି ସରକାର ନଡ଼ିଆ ଚାଷକୁ ଅଗ୍ରାଧିକାର ଭିତ୍ତିରେ ପ୍ରୋତ୍ସାହନ ଦିଅନ୍ତେ ତେବେ ଆହୁରି କମ୍ ମୂଲ୍ୟରେ ଉପଲବ୍ଧ ହୋଇପାରନ୍ତା। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।